ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି ଭଲରେ ଅଛନ୍ତି ତ ତ ଆମର ଏମିତି ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତ କ୍ରିୟାଂଶକୁ ନେଇ ମୁଁ ଟିକେ ପାର୍କ ଯାଇଥିଲି ଆଉ ସେଠି ଖେଳୁଥିଲେ ମତେ କିନ୍ତୁ ଡର ଲାଗୁଥାଏ ସକାଳ ଖରାବେଳେ ବିକାଳ କିଛି ନାହିଁ ସବୁବେଳେ ଭିଡ଼ ଲାଗିଥାଏ ତାପରେ ୟା ଭିତରେ ତା ବାପା ବି ଆସି ଯାଇଥିଲେ ଆଉ ତା ବାପାକୁ ଦେଖି କ୍ରିୟାଂଶ ତ ଖୁସି ନ କହିଲେ ସରେ ମୁଁ ଯେଇଠି ଡରୁଥିଲି ତା ବାପା ତାକୁ ସେଇଠି ଖେଳୁଥିଲେ କଥାରେ ଅଛି ମା ପେଟ ପର୍ଯ୍ୟନ୍ତ ଦେଖାଏ କାରଣ ମା ଯାହା ଦେଖିବ ଛୁଆ ସେୟା ଦେଖିବ ଭାବେ କିନ୍ତୁ ବାପା ବାପା କାନ୍ଧ ଉପରେ ବସିକି ସବୁବେଳେ ଦେଖିବା ପାଇଁ ଚେଷ୍ଟା କରନ୍ତି ବାପା ଯାହା ଦେଖି ନାହାନ୍ତି ପିଲାମାନଙ୍କୁ ଆଗ ଦେଖିବା ପାଇଁ ଚେଷ୍ଟା କରନ୍ତି କ୍ରିୟାଂଶକୁ ଖୁଆଇଲା ଟାଇମରେ ଜଣେ ଲୋକ ଆସି ଠକ୍ ଠକ୍ କଲେ ସିଏ ଖୋଜୁଥିଲେ ଟୁଲ କି ଚେୟାର ଯେହେତୁ ମୋ ପାଖରେ ନଥିଲା ମୁଁ ତାଙ୍କୁ ପାଣି ବେରେଲଟା ନେଇକି ଦେଇଥିଲି ସିଏ କହିଲେ କି ନା ଦବିଯିବ ମୁଁ କହିଲି ଆରେ ମୋର ପେଟୁ ସ୍ୱାମୀ ୟା ଉପରେ ଚଢିକି ସବୁ କାମ କରିଦଉଛନ୍ତି ତମେ କେମିତି କରିପାରିବନି କିନ୍ତୁ କହିଲେ ନା ସେ କରିବେନି ମୁଁ କହିଲି ହଉ ଠିକ ଅଛି ଗ୍ୟାସ ଟାଙ୍କିରେ କାମ ଚଲାଅ ତାପରେ ସିଏ ଚାଲି ଯାଇଥିଲେ ଆଉ କ୍ରିୟାଂଶକୁ ଦେଖୁନାହାନ୍ତି ସିଏ ତାର ଡ୍ୟୁଟିରେ ଲାଗି ପଡିଥିଲା ମୋର ସବୁ କାମରେ ପୁରା ହେଲ୍ପ ଆପଣ ମାନେ ବିଶ୍ୱାସ କରିପାରିବେନି ଦେଖିଲେ ଯାଇ ବିଶ୍ୱାସ କରିବେ ଦେଖୁନାହାନ୍ତି ତାପରେ ଆମେ ସମସ୍ତେ ମାନେ ଆମେ ସ୍ୱାମୀ ସ୍ତ୍ରୀ ବସି ପଡିଥିଲୁ ଖାଇବା ପାଇଁ ରହୁଛି ଜୟ ଜଗନ୍ନାଥ।